ରାମମୟ ଅଯୋଧ୍ୟା ରାମମୟ ଓଡ଼ିଶା ଶ୍ରୀରାମଙ୍କ ଭକ୍ତିରେ ଉବୁଟୁବୁ ଓଡ଼ିଶାବାସୀ ସବୁଠି ଭାବଭକ୍ତିର ପରିବେଶ ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ସବ ମୁଖର ଅଯୋଧ୍ୟା ଓଡ଼ିଶାର ପୁରପଲ୍ଲୀ ଦେବୀ କଳସ ଶୋଭାଯାତ୍ରା ପୂଜାର୍ଚ୍ଚନା ଯଜ୍ଞ ଓ ନୂଆ ମନ୍ଦିର ପ୍ରତିଷ୍ଠା ଉତ୍ସବ ରାମଙ୍କ ଉତ୍ସବ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଛି ପୁରୀ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଆଖଣ୍ଡଳମଣି ମନ୍ଦିର ସାମ୍ନାରୁ ରାମ ରଥୋତ୍ସବ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଛି। ଏଥିରେ ସାମିଲ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଓ ପୁରୀ ବିଧାୟକ। କାଲି ହେଉଛି ଭାରତର ଇତିହାସରେ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାର ଦିନ। ପାଞ୍ଚଶହ ବର୍ଷ ବିଳମ୍ବ ପରେ, ପାଞ୍ଚଶହ ବର୍ଷ ଅପେକ୍ଷା କରି ଆମ ସମସ୍ତଙ୍କର ଆସ୍ଥାର ପୁରୁଷ ପ୍ରଭୁ ଶ୍ରୀରାମ କାଲି ଅଯୋଧ୍ୟା ଫେରିକି ଆସୁଛନ୍ତି। ପୁରୀ ଗୋଟେ ସାଧାରଣ ସ୍ଥାନ ନୁହଁ, ଇଏ ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଧାମ। ଏଠି ଠାକୁର ନିଜେ ନିବାସ କରନ୍ତି, ଏଠି ଜଗନ୍ନାଥଙ୍କ ଧାମ। ସ୍ୱାଭାବିକ ରୂପରେ ରାମ ଯାହା ଜଗନ୍ନାଥ ତାହା, ଆମେ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବା ପାଇଁ ଆସୁଛୁ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସମ୍ବଲପୁର ମହାନଦୀ ସ୍ଥିତ ଅଯୋଧ୍ୟା ସରୋବରରେ ପ୍ରଜ୍ୱଳନ କରାଯିବ 111,111 ଦୀପ। ଏଠାରେ ପହଞ୍ଚି କାରିଗରଙ୍କ ସହ ଦୀପ ପ୍ରସ୍ତୁତି କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାୟଗଡ଼ା ଜିଲ୍ଲାର ଆଦିବାସୀ ବହୁଳ ପଦ୍ମପୁର ଗାଁରେ ଥିବା ଜଗମୁଣ୍ଡା ପାହାଡ଼ ଶିଖରରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ଓ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ଚାଲିଛି ସଜବାଜ। ଏଥିପାଇଁ ଗତ ଶୁକ୍ରବାର କରାଯାଇଥିଲା ବିଶାଳ କଳସ ଶୋଭାଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରାମିଆଗଞ୍ଜ ଗାଁରେ ଅନୁଷ୍ଠିତ ହେବ ନୂତନ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏଥିରେ ସାମିଲ ହେବେ ମାର୍ଶାଘାଇ ବ୍ଲକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଗଞ୍ଜାମର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଉତ୍ସବ। ବେଦମନ୍ତ୍ର, କର୍ମକାଣ୍ଡ, ରାମଚରିତ ମାନସ, ହନୁମାନ ଚାଳିଶାରେ ଫାଟିଛି ଗାଁ ପରିବେଶ। ଅଗସ୍ତି ମହାମୁନିଙ୍କ ଆଶ୍ରୟସ୍ଥଳୀ ପୁଣ୍ୟତୋୟା ଋଷିକୁଲ୍ୟା ଓ ମହୁଦୁଦୀ ନିକଟରେ ଥିବା ଅଗସ୍ତି ନୂଆ ଗାଁରେ ରଘୁନାଥଜୀଉଙ୍କ ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ, ନାମଯଜ୍ଞ, ଗୋଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ, ବ୍ରହ୍ମଯଜ୍ଞ ଆଦି କାର୍ଯ୍ୟକ୍ରମ କରାଯାଉଛି। ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟଂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାଂ। ଭଗବାନ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଯେଉଁ ପ୍ରତିଷ୍ଠା ଆୟୋଜିତ ହେଉଅଛି ତାର ଆନୁକୂଲ୍ୟରେ ଅଗସ୍ତି ନୂଆ ଗାଁ ଗ୍ରାମବାସୀଙ୍କ ମିଳିତ ଅନୁଷ୍ଠାନ ତିନି ଦିନ ଧରି ଯଜ୍ଞନାରାୟଣଙ୍କର ଏବଂ ଅଯୋଧ୍ୟା ପୁରୁଷ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ତ୍ରିଦିବସାତ୍ମକ ଯଜ୍ଞର ଆୟୋଜନ କରାଯାଇଅଛି। ଢେଙ୍କାନାଳର ବି ଉତ୍ସବର ପରିବେଶ, ଏଠି ବି କରାଯାଇଛି ନଗର ଶୋଭାଯାତ୍ରା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ବିଜେପି ରାଜ୍ୟ ସଭାପତି ଆଖଣ୍ଡଳମଣିଙ୍କ ପୀଠ ଆରଡ଼ି ଧାମରେ ବାବାମଣିଙ୍କ ଦର୍ଶନ କରିବା ସହ ବେଢ଼ା ସଫେଇ କରିଛନ୍ତି। ପାଟଣାଗଡ଼ ରାମଜୀ ମନ୍ଦିରରେ ଆୟୋଜନ କରାଯାଇଛି 108 କୁଣ୍ଡି ହୋମଯଜ୍ଞ। ଏଥିପାଇଁ ସୁନ୍ଦରାକାଣ୍ଡ ପଠନ ସହ କୀର୍ତ୍ତନ ଧାରା କରାଯାଇଛି। 500 ମହିଳାଙ୍କୁ ନେଇ ଅନୁଷ୍ଠିତ ହୋଇଛି କଳସ ଶୋଭାଯାତ୍ରା। ଯେତେବେଳେ 1992 କାରସଭା ହୋଇଥିଲା, କାରସଭା ସମୟରେ ଯାଇକିରି ଆମେ ଭାଙ୍ଗିଥିଲୁ ଯେନ୍ ବାବରି ଢାଞ୍ଚା ଭାଙ୍ଗିକରି ତାର ଫଳସ୍ୱରୂପ ଆଜି ଯେନ୍ ରାମ ମନ୍ଦିରଟା ମାନେ ହେଇଛେ, ମାନେ ମୋର ଭାଷା ନାଇଁନ ଯେନ୍ଟାକି ଆମର ଜୀବନର ସବୁଥିରୁ ବୋଧ ହୁଏ ଇତାନୁ ମୁକ୍ତି ଆମେ ମୁକ୍ତି ପାଇଯିମୁ, ଜୀବନ୍ତ ଥାଇକିରି ଆମେ ମୁକ୍ତି ପାଇଗଲୁ। ଝାରସୁଗୁଡ଼ା ଜିଲ୍ଲା ବନ୍ଧୁବାହାଲ ଦୀନବାନ୍ଧବ କ୍ଷେତ୍ରରେ ଭବ୍ୟ 108 କୁଣ୍ଡିୟ ଯଜ୍ଞର ଆୟୋଜନ କରାଯାଇଛି। ଲକ୍ଷେ ଅରୁଆ ଚାଉଳରେ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି, ବଲାଙ୍ଗୀର ଶ୍ରୀରାମ ବିହାର ସଚ୍ଚିଦାନନ୍ଦ ନାୟକ କରିଛନ୍ତି ଏହି ଭବ୍ୟ କାରିଗରୀ। ଅଠା, ପ୍ଲାଏଉଡ୍ ଓ LED ସହ 1,53,364 ଅରୁଆ ଚାଉଳ ଲାଗିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଭୁବନର ଚିତ୍ରଶିଳ୍ପୀ କଳା ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି ଶ୍ରଦ୍ଧା ଅର୍ଘ୍ୟ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ହରିପୁର ଗାଁର ବାଲୁକା ଶିଳ୍ପୀ ସନ୍ତୋଷ ପ୍ରଧାନ 14 ଫୁଟ ଲମ୍ବ ଓ 12 ଫୁଟ ଓସାର ବାଲୁକା କଳା ମାଧ୍ୟମରେ ପ୍ରଭୁ ରାମଲାଲାଙ୍କ ମନ୍ଦିର ନିର୍ମାଣ କରିଛନ୍ତି। ପୁରୀର ଯୁବଶିଳ୍ପୀ ଆୟୁଷ ମହାପାତ୍ର ପବିତ୍ର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଶୁଭ ଅବସରରେ ଆଙ୍କିଛନ୍ତି ରାମଲାଲାଙ୍କ ଓଲଟା ଚିତ୍ର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।